ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଭକ୍ତଙ୍କର ଅନୁଭୂତି ଶୁଣିକରି ଆନନ୍ଦିତ ହେଉଛନ୍ତି। ସେହି କ୍ରମରେ ଶ୍ରୀମନ୍ଦିର ଜନୈକ ପୂଜାପଣ୍ଡା ସାମନ୍ତ, ପ୍ରାୟ 67 ବର୍ଷ ଧରି ମହାପ୍ରଭୁଙ୍କ ବାଡ଼ିରେ ସେବା କରିଥିବା ସେବକ ସୁଦର୍ଶନ ପୂଜାପଣ୍ଡା ସାମନ୍ତ, ଯାହାଙ୍କର ଅନୁଭୂତି ଆମେ ବିଗତ ଅଧ୍ୟାୟରେ ମଧ୍ୟ ଆପଣ ନିକଟରେ ବ୍ୟକ୍ତ କରିଥିଲୁ। ଧଣ୍ଡ ପୂଜାପଣ୍ଡା ବୋଲି ଯାହାଙ୍କୁ ସମସ୍ତେ ଶ୍ରୀମନ୍ଦିରରେ ଜାଣନ୍ତି, ବର୍ତ୍ତମାନ ସେ ଇହଲୋକରେ ନାହାନ୍ତି। 2015 ମସିହାରେ ମହାପ୍ରଭୁଙ୍କ ନବକଳେବର ଉତ୍ସବ ହୋଇସାରିବା ପରେ 2016 ମସିହାରେ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଥିଲେ। ଆଜକୁ ଦୀର୍ଘ 10 ବର୍ଷ ତଳର କଥା। ମହାପ୍ରଭୁଙ୍କର ପରମ ଭକ୍ତ, ଶ୍ରୀମନ୍ଦିରରେ ରତ୍ନସିଂହାସନରେ ମହାପ୍ରଭୁଙ୍କ ବାଡ଼ିରେ 67 ବର୍ଷ ପୂଜା କରିବାର ସୌଭାଗ୍ୟ ବୋଧହୁଏ କ୍ୱଚିତ ପୂଜାପଣ୍ଡା ଲାଭ କରନ୍ତି। ବର୍ଷିଆନ ପୂଜାପଣ୍ଡା ସାମନ୍ତ, ଧଣ୍ଡପଣ୍ଡେ କହିଲେ ସମସ୍ତଙ୍କୁ ଦିଳରେ ଜାଣନ୍ତି। ମଣିକର୍ଣ୍ଣିକା ସାହି ତାଙ୍କର ଘର। ତାଙ୍କର ଗୋଟେ ବ୍ୟକ୍ତିଗତ ଅନୁଭୂତି ମୋତେ ସେ ଅନେକ ଦିନ ତଳେ କହିଥିଲେ। ଶ୍ରୀମନ୍ଦିରର ଯେଉଁ ଅଷ୍ଟଶମ୍ଭୁ ରହିଛନ୍ତି, ତନ୍ମଧ୍ୟରୁ କ୍ଷେତ୍ରପାଳ ହେଉଛନ୍ତି ଅନ୍ୟତମ। ଯଦି ଆପଣମାନେ କି କ୍ଷେତ୍ରପାଳଙ୍କୁ ଦେଖିନାହାନ୍ତି, ଏଥର ଗଲେ ତାଙ୍କର ବିଚିତ୍ର ସ୍ୱରୂପକୁ ସନ୍ଦର୍ଶନ କରି ଆନନ୍ଦିତ ହେବେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ମୁକ୍ତିମଣ୍ଡପର ପୂର୍ବ ଦିଗରେ ଦକ୍ଷିଣାଭିମୁଖ ହୋଇକି ସେ କ୍ଷେତ୍ରପାଳ ମହାଦେବ ରହିଛନ୍ତି। ସମଗ୍ର ଶ୍ରୀକ୍ଷେତ୍ରର ଏକମାତ୍ର ମହାଦେବ ଯାହାଙ୍କର ସମ୍ମୁଖରେ ବୃଷଭ ନାହାନ୍ତି। ମୁଁ ଥରେ ସୁଦର୍ଶନ ପୂଜାପଣ୍ଡା ସାମନ୍ତଙ୍କୁ ପଚାରିଲି, ମୁଁ ଆଜ୍ଞାଙ୍କ ବୃଷଭ କାହିଁ ନାହାନ୍ତି? ସମସ୍ତ ମହାଦେବଙ୍କ ନିକଟରେ ତ ବୃଷଭକୁ ସ୍ପର୍ଶ କରି, ବୃଷାଣ୍ଡକୁ ସ୍ପର୍ଶ କରି, ସୋମସୂତ୍ରକୁ ଛୁଇଁକିରି ନିଜର ଦୁଃଖକୁ ବୃଷଭଙ୍କ ମାଧ୍ୟମରେ ମହାଦେବଙ୍କୁ ଜଣାଇବାର ବିଧାନ, ହେଲେ ଏଙ୍କ ବୃଷଭ ନା ନାଇଁ। ଇଏ କ୍ଷେତ୍ରପାଳକ, ଇଏ ଲୋକଙ୍କର ଦୁଃଖ ଶୁଣିବା ପାଇଁ ନାହାନ୍ତି। ଇଏ ସମଗ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ସିଧାସଳଖ ସମ୍ପର୍କ ଅଛି, ପ୍ରଭୁଙ୍କ ସହ କଥାବାର୍ତ୍ତା କରନ୍ତି। ଜଗନ୍ନାଥ କାଠ ନୁହନ୍ତି, ତଥାପି ପାଠୁଆ ପାଠ ପଢ଼ିଯେବେ କୁହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ, ତଥାପି ପାଠୁଆ ପାଠ ପଢ଼ିଯେବେ କହନ୍ତି କାଳିଆ କାଠ। ଏ କାଠ ଦିଅଁ ପାଖରେ ପାଠ ଲୋଡ଼ିବେନି ଆଜ୍ଞା, ପାଠକୁ ଷାଠ କରିଦେବ। ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଥିବା, କଥା ଭାଷା କରୁଥିବା, ଆହା ଭାବର ଆଦାନ ପ୍ରଦାନ କରୁଥିବା ଅନେକ ସେବକ ଭକ୍ତ ଆଜି ମଧ୍ୟ ମହଜୁଦ ଅଛନ୍ତି ସଂସାରରେ। ସେମିତି ଜନୈକ ସେବକ ଥିଲେ ସୁଦର୍ଶନ ପୂଜାପଣ୍ଡା ସାମନ୍ତ। ଥରେ କହିଲେ, ମହାପ୍ରଭୁ, ସବୁଦିନ ଆପଣ ମୋ ହାତରୁ ଖାଉଛନ୍ତି, ମୁଁ ଆପଣଙ୍କୁ ଖୁଆଉଛି, ଯେଉଁଦିନ ପାଳି ପଡ଼ୁଛି ମୋର ଆପଣଙ୍କ ପାଖରେ, ଚଳୁରେ ଆପଣଙ୍କର ସେ ମୁଖାର ବିନ୍ଦୁକୁ ଦର୍ଶନ କରୁଛି, ଆଉ ଆପଣ ମୋ ହାତରୁ ଖାଉଛନ୍ତି, କିନ୍ତୁ କେମିତି ଖାଉଛନ୍ତି ମୁଁ ଦେଖିପାରୁନି। ମୋର ଆଜି ଭାରି ଇଚ୍ଛା ଆପଣଙ୍କୁ ଖାଇବା ବେଳେ ମୁଁ ଦେଖିବି। ଦର୍ଶକ ବନ୍ଧୁ, ଯାହାଙ୍କର ଲେଶ ମାତ୍ର ଦର୍ଶନ କରିବା ପାଇଁ ଗରୁଡ଼ ସ୍ତମ୍ଭର ପଛପଟେ ବ୍ରହ୍ମା ଏବଂ ରୁଦ୍ର ପ୍ରଣତ ମୁଦ୍ରାରେ ହାତ ପାତିକିରି ଠିଆ ହେଇଛନ୍ତି, ସେଇ ମଣିମା ମହାବାହୁଙ୍କ ଶ୍ରୀଅଙ୍ଗରେ ଡେଲି ଘଷି ହେଉଥିବା, ପ୍ରତିକ୍ଷଣ ଶ୍ରୀଅଙ୍ଗ ସଙ୍ଗ ଲାଭ କରୁଥିବା ସେବକ ହେଉଛନ୍ତି ସୁଦର୍ଶନ ପୂଜାପଣ୍ଡା ସେବକ। ରତ୍ନ ସିଂହାସନରେ ବସିକିରି ସନ୍ଧ୍ୟା ଧୂପ ପୂଜା କଲେ, କହିଲେ, ପ୍ରଭୁ, ଆପଣ କେମିତି ଖାଆନ୍ତି ମୁଁ ଟିକେ ଦେଖିବି। ଆପଣ ତ ମୋ ହାତରୁ ଖାଇଲେ, ମୋ ହାତରୁ ଗ୍ରହଣ କଲେ, ହେଲେ ଖାଇଲେ କେମିତି ସେ କ୍ରମଟା ମୁଁ ଦେଖିବାକୁ ଚାହୁଁଛି। ଇଏ ଯେମିତି ମହାପ୍ରଭୁଙ୍କୁ ଯୋଉ ବିଧାନରେ ପଚାରିଲେ, ମହାପ୍ରଭୁ ତାଙ୍କୁ ସେଇ ବିଧାନରେ ଉତ୍ତର ଦେଲେ। କହିଲେ, ତୁ ଦେଖିଲେ ମୁଁ ଖାଇବିନି। ଏ କଥାକୁ ଶୁଣିକିରି ପୂଜାପଣ୍ଡା ସାମନ୍ତ ଆଲୋଡ଼ିତ ହେଇଗଲେ। ସେବକ ନା, ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ସମ୍ପର୍କ, ଏତେ ବର୍ଷ କାଳ ସେବା କରିଛନ୍ତି, ଅଧିକାର ଅଛି, ଅଖଣ୍ଡ ଅଧିକାର ମହାପ୍ରଭୁଙ୍କ ଉପରେ। ହେଲେ କାହିଁକି ମୋ ହାତରୁ ଖାଇବୁ, ମୁଁ ଖୁଆଇବି, ହେଲେ ମୁଁ ଦେଖିଲେ ତୁ ଖାଇବୁନି? ନା ନା ନା, ଦେଖିବି ଏଥର କେମିତି ନ ଖାଇବୁ, ମୁଁ ଦେଖିବି ତୁ କେମିତି ଖାଉଛୁ ଧନ ମୋର। ଦର୍ଶକ ବନ୍ଧୁ, ଏହା ଚିନ୍ତା କଲେ, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ କହିଦେଇକିରି ଆସିଲେ। ବଡ଼ସିଂହାର ପାଇଁ ଡକା ହେଲା। ମହାପ୍ରଭୁ ଦିବ୍ୟ ବଡ଼ସିଂହାର ବେଶରେ ଉଭା ହେଇଛନ୍ତି, ଉଦ୍ଭାସିତ ହଉଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କ ମୁଖାର ବିନ୍ଦ ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାର ଶ୍ରୀଅଙ୍ଗରେ ମଣ୍ଡି ହେଇଛନ୍ତି। ସବା ଉପରେ ଚନ୍ଦ୍ରିକା କେଉର, ତା ତଳେ ଗଭା, ମଥାରେ ଅଳକା, ଗୁଣା, ଝୁମ୍ପା, କରରେ କରପଲ୍ଲବ, ହୃଦରେ ହୃଦପଦକ, ଅଧରରେ ଅଧରମାଳା, ଭୁଜରେ ଭୁଜମାଳା, ପୟରେ ଶ୍ରୀପୟର ମାଳା, କର୍ଣ୍ଣରେ ମକର କୁଣ୍ଡଳ, ଅଣ୍ଟାରେ ଓଡ଼ିଆଣୀ, ଭିନ୍ନ ଭିନ୍ନ ପ୍ରକାରର ପୁଷ୍ପାଳଙ୍କାର ମଣ୍ଡି ହେଇଛନ୍ତି ମହାପ୍ରଭୁ। ନଖ ତୁଳସୀ ଧାରଣ କରିଛନ୍ତି ନାଭି ଉପରେ। ଏହି ସମୟରେ ପୂଜାପଣ୍ଡା ସାମନ୍ତଙ୍କୁ ବଡ଼ସିଂହାର ଭୋଗ ପାଇଁ ଡକା ହେଲା। ତିନି ବାଡ଼ରେ ତିନି ପୂଜାପଣ୍ଡା ବସିଲେ, ସିଂହାସନ ତଳେ ପୂଜା ଆରମ୍ଭ ହେଲା। ପତ୍ରୀବଡୁ ସେବକ ଶଙ୍ଖ, ବୈଠି, ପିଢ଼ା ପାଣି ଥୋଇ ଦେଇଛନ୍ତି। ଇଏ ପ୍ରଥମେ ଶଙ୍ଖକୁ ସ୍ଥାପନ କରିବା ପୂର୍ବରୁ ପଞ୍ଚୋପଚାର ନିଜ ଶରୀରକୁ ସଂସ୍କାର କଲେ, ଅର୍ଘ୍ୟ ସଂସ୍କାର କରି ଶଙ୍ଖକୁ ସ୍ଥାପନ କଲେ। ଇଏ ହେଉଛି ପୂଜାର କ୍ରମ। ଘଣ୍ଟି ବାଜିକି ମହାପ୍ରଭୁ ପାଖରେ ପୂଜା ଚାଲିଛନ୍ତି। ପଞ୍ଚୋପଚାର ବିଧିରେ ପୂଜା ହବ। ପଖାଳ, କାଞ୍ଜି, କଦଳୀ ବଡ଼ା, ଓଳିଏ ଘିଅ ସବୁ ଥୁଆ ହେଇଛନ୍ତି। ମହାପ୍ରଭୁ ରାତିରେ ମଣୋହି କରିବେ ଶୋଇଲା ବେଳକୁ। ପୂଜା ପଣ୍ଡା ଜିଦ୍ ଧରିଛନ୍ତି, ପ୍ରଭୁ, ଆପଣ କେମିତି ଖାଉଛନ୍ତି ମୁଁ ଦେଖିବି। ମହାପ୍ରଭୁ ଏ ମନା କରୁଛନ୍ତି, ପୂଜା ପଣ୍ଡେ, ତମେ ଦେଖିଲେ ଆମେ ଖାଇବୁନି, ସତର୍କ ହେଇଯାଅ। ତ ଜିଦରେ ଅଟଳ ନା ସେବକ। ମଣିମା କୌତୁକ ଚାଲିଛି, ମୁଁ ଦେଖିବି ଆପଣ କେମିତି ଖାଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଭୋଗ କରିବା ପାଇଁ ଯାଆନ୍ତି, ଧୂପ ଦୀପ ଆଦି ପଞ୍ଚୋପଚାର ପୂଜା ମଧ୍ୟରୁ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ସାରିଲା ପରେ ସର୍ବଶେଷରେ ନୈବେଦ୍ୟ ଘଣ୍ଟି ଆଡ଼େଇ ଗଲେ, ଇଏ ହେଉଛି ପୂଜାର କ୍ରମ। ଶଙ୍ଖ ପାଣି ପଡ଼ିବ। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ପୂଜା କରନ୍ତି, ଭୋଗ ସମୟରେ ଘଣ୍ଟି ବାଜେନି ଆଜ୍ଞା। ଘଣ୍ଟି ବାଜିଲେ ମହାପ୍ରଭୁ ଖାଇବେନି। କାହିଁକି? ଆପଣ ଭୋଜନ କରୁଛନ୍ତି, ଆପଣ ଖାଉଛନ୍ତି, ଆପଣଙ୍କ ସମ୍ମୁଖରେ ଗୋଟିଏ ଶବ୍ଦ ବାରମ୍ବାର ହବ, ଆପଣ ଭୋଜନ ଗ୍ରହଣ କରିପାରିବେ କି? ନୁହେଁ ନା। ଯଦିଚ ଆପଣ ଅନ୍ୟାନ୍ୟ ପୂଜା ବିଧିରେ, ଅନ୍ୟ ଦେବାଦେବୀଙ୍କ ପୂଜାରେ ଆପଣ ଦେଖିବାକୁ ପାଇବେ ଭୋଗ ସମୟରେ ଘଣ୍ଟି ବାଜିବ, କିନ୍ତୁ ଆମ ମହାପ୍ରଭୁଙ୍କର ପୂଜା ସମୟରେ ପୂଜା ପଣ୍ଡା ସାମନ୍ତ କେବଳ ଶଙ୍ଖ ପାଣି ତୁଳସୀ ପକାନ୍ତି। ଘଣ୍ଟି ବାଜିବାର ପ୍ରବନ୍ଧନ ଶ୍ରୀମନ୍ଦିରରେ ନାହିଁ। ଯେତେବେଳେ ସେ ଶଙ୍ଖ ପାଣି ତୁଳସୀ ସେଥିରୁ ଉଠେଇବା ପାଇଁ ଯାଆନ୍ତି, କହିଲେ ପ୍ରଭୁ ଦେଖିବି ତୁ କେମିତି ଖାଇବୁ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, କ୍ଷଣାର୍ଦ୍ଧ ଭିତରେ ଯୋଉଠି ବସିକି ସିଂହାସନ ତଳେ ପୂଜା ପଣ୍ଡା ସାମନ୍ତ ସେବା କରୁଛନ୍ତି, ଗୋଟିଏ ପାରାର ଅଣ୍ଡାଟିଏ ଆସିକିରି ଶଙ୍ଖ ଉପରେ ପଡ଼ିଲା ଆଉ ଫାଟିଗଲା, ମାରା ହେଇଗଲା। ଆଉ ପୂଜା ପଣ୍ଡା ଗୋଟିଏ ସେକେଣ୍ଡ ଭିତରେ ଶଙ୍ଖ ପାଣି ଉଠଉଥିଲେ ପକେଇବେ ବୋଲି, ନିକ୍ଷେପ କରିବେ, ନୈବେଦ୍ୟ ସଂସ୍କାର କରିବେ ବୋଲି, ସେ କ୍ଷଣାର୍ଦ୍ଧ ଭିତରେ ଇଏ ଜିଦରେ ଅଟଳ, ମୁଁ ଦେଖିବି ତୁ କେମିତି ଖାଇବୁ। ମହାପ୍ରଭୁ ମନା କରୁଛନ୍ତି ତୁ ଦେଖିଲେ ମୁଁ ଖାଇବିନି। ଆଉ ଏହି ସମୟରେ ଗୋଟେ ପାରାର ଅଣ୍ଡା ଖସି ପଡ଼ିଲା, ଶଙ୍ଖ ଉପରେ ପଡ଼ିଲା, ମାରା ହେଇଗଲେ, ମହାପ୍ରଭୁ ଖାଇଲେନି। ପୂଜା ପଣ୍ଡାଙ୍କ ଆଖିରୁ ଧାର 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 ଲୁହ ବହିଗଲା। ପ୍ରଭୁ, ସାରା ଦିନ ଏତେ ଭକ୍ତଙ୍କର ଅଳି ଅର୍ଦଳି ଗୁହାରି କଳି ସବୁକୁ ଶୁଣି ଶୁଣି ଆପଣ ଥିଲେ। ଚନ୍ଦନ ଲାଗି ବଢିଲା ପରେ ଆପଣ ଟିକେ ଥଣ୍ଡା ପଡ଼ିଯାଇଥିଲେ। ରାତିରେ ଶୋଇବା ପାଇଁ ଯାଉଥିଲେ ମଣିମା, ପଖାଳ ଗଣ୍ଡେ ଖାଇ କାଞ୍ଜି ବଡ଼ାକୁ ମଣୋହି କରି ଆନନ୍ଦରେ ଶୋଇଥାନ୍ତେ। ପ୍ରଭୁ, ମୋ ଭଳିଆ ଜିଦିଆ ସେବକ, ଅପରାଧୀ ସେବକ ଆପଣଙ୍କ ପାଖରେ ଅଡ଼ି ବସିଲା ବୋଲି ଆପଣ ନିଜେ ଖାଇଲେନି। ଆହା, ଆପଣ ସ୍ୱତନ୍ତ୍ର ପ୍ରଭୁ। ଆଖିରୁ ଧାର ଧାର ଲୁହ ବହିଗଲା। ସେଦିନ ପୂଜାପଣ୍ଡା ସାମନ୍ତ ନିଜେ ମଧ୍ୟ ଜଳ ଗ୍ରହଣ କଲେନି। ଆଉ ଥରେ ମହାପ୍ରଭୁଙ୍କ ବଡ଼ ସିଂହାର ପ୍ରସ୍ତୁତି ଆରମ୍ଭ ହେଲା। ରାତି 3ଟା ବେଳେ ମହାପ୍ରଭୁ ଶୋଇବାକୁ ଗଲେ। ପୂଜାପଣ୍ଡା ନିଜର ମଥାକୁ ଢୋ ଢୋ କରି ପିଟିଲେ ସିଂହାସନ ନିକଟରେ, ପ୍ରଭୁ କ୍ଷମା କରିଦିଅନ୍ତୁ, ଇଏ ଭୃତ୍ୟର ଅପରାଧ, ଭୃତ୍ୟର ଦୋଷ, ଭୃତ୍ୟର ଜିଦି ଅଟଳପଣ ଅଡ଼ି ବସିବା ଯୋଗୁଁ ଆପଣ କଷ୍ଟ ପାଇଲେ ନାଥ, କ୍ଷମା କରିଦିଅନ୍ତୁ। ରାତିରେ ମହାପ୍ରଭୁ ସ୍ୱପ୍ନେଇଲେ ତା ପରଦିନ, ହେଲେ ଦେଖିଲୁ ଆଜି ତୁ ହାରିଗଲୁ ଆଉ ମୁଁ ଜିତିଗଲି। ଏଇ ହେଉଛି ସେବକ ଆଉ ମହାପ୍ରଭୁଙ୍କ ସମ୍ପର୍କ। ମହାପ୍ରଭୁ କେମିତି ଖାଆନ୍ତି, କେମିତି ଖୁଆନ୍ତି, ତା କେବଳ ସେ ହିଁ ଜାଣନ୍ତି ଆଜ୍ଞା। ସବୁ କରି ତମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁ ନାହିଁ ପ୍ରଭୁ, ଜାଣୁଛି ମୁଁ ପୁଣି ଜାଣୁ ନାହିଁ। ତାଙ୍କ ଲୀଳାକୁ ଜାଣିବାର କ୍ଷମତା ଆମ ନିକଟରେ ନାହିଁ। ସେ ଯାହାକୁ ଜଣେଇ ଦିଅନ୍ତି ସେ ସିନା ଜାଣିପାରିବ। ଶୋଇ ଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହିଁ ତୁମହିଁ ହୋଇଯାଇ। ସେ ଯାହାକୁ ଜଣେଇବେ ତାଙ୍କ ଲୀଳାକୁ ଜାଣିବାର କ୍ଷମତା ରହିଛି। ଏ ସାଧାରଣ ଦାସ ସେବକ ଜାଣିପାରିବନି। ଏ ଥିଲା ପୂଜାପଣ୍ଡା ଆଉ ମହାପ୍ରଭୁଙ୍କ ସହିତ ଏ ଯେଉଁ ବିଚିତ୍ର କୌତୁକତା, ଯାହାକୁ ଶୁଣି ଆପଣ ଆନନ୍ଦିତ ହେଇଥିବେ। ଇଏ କାଠ ଦିଅଁ ନୁହନ୍ତି ଆଜ୍ଞା, ଆଉ ଏ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ଏ ସେବ୍ୟ ସେବକ ଭାବରେ ନୀତି ବନ୍ଦୀ ହେଇକି ଥାନ୍ତୁ, ବାନ୍ଧି ହେଇକି ଥାନ୍ତୁ, କେବଳ ଆଉ କେବଳ ମଣିମାଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।